କି ମଣିଷ କି ପଶୁ, ସମସ୍ତେ ଏଠି ପାଲଟି ଯାଇଛନ୍ତି ନିସ୍ତବ୍ଧ, ଆଉ ଶୁଭୁନି ସେହି କୋଳାହଳର ସ୍ୱର। ଗଛଲତା ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ସମସ୍ତେ ଏଠି କାନ୍ଦୁଛନ୍ତି, ଯେପରି ନିଃସହାୟ ହୋଇଯାଇଛି ଏମାନଙ୍କ ସୁଖ ସଂସାର। ନିଜର ଅତି ପ୍ରିୟଙ୍କୁ ହରାଇବାର ଦୁଃଖ ଜଳଜଳ ଦେଖାଯାଉଛି। ପ୍ରଦୀପ ମହାରଥୀ ଜଣେ ଦରଦୀ ମଣିଷ ସହ ଥିଲେ ପଶୁପ୍ରେମୀ, ସେଇଥିପାଇଁ ତ ସେ ତାଙ୍କ ହୁଙ୍କେଇପୁର ଫାର୍ମ ହାଉସ୍ରେ ପାଳିଛନ୍ତି ଅନେକ ଜୀବଜନ୍ତୁ। ସମସ୍ତଙ୍କ ପାଇଁ ସେ ଥିଲେ ଅତି ଆପଣାର। ବାହାର ଦୁନିଆର ଯେତେ ସମସ୍ୟା ଥିଲେ ମଧ୍ୟ ସବୁକିଛି ଦୂରେଇ ଦେଇ ସେ ଚାଲି ଆସନ୍ତି ଏଠାକୁ, କିନ୍ତୁ ଆଜି ଶ୍ରୀହୀନ ହୋଇଯାଇଛି ଏହି ସ୍ଥାନ, ଆଉ ଝୁରୁଛନ୍ତି ହୀରା ମୋତି ମାଣିକ। ଆସନ୍ତି ଧାନ ଦେଖିଲା ବେଳେ କହୁଛି ଏ ଧାନଟା କାହିଁକି କମଜୋରି ହେଲା, ସେଥିରେ କେମିତି କ'ଣ ସାର ଦେବ, ସବୁ ବିଷୟରେ ସବୁ କହିବେ, ବସିକି ବୁଝେଇବେ, ନଡ଼ିଆ ଗଛରେ ମାଟି ଦେଲେ କି ସାର ଦେଲେ କ'ଣ କେମିତି କ'ଣ ଗଛ ହୃଷ୍ଟପୃଷ୍ଟ ହେବ, ସେସବୁ ବସିକି ଆଲୋଚନା କରି ସବୁ ଯାଆନ୍ତି। ପ୍ରତ୍ୟେକ ଦିନ ଆସନ୍ତି ଫାର୍ମ ବୁଲିକି ସବୁ ପ୍ରକାର ସବୁ କଥା କହିଦେଇକି ସବୁ ଯାଆନ୍ତି ବାବୁ, ତାହେଲେ ତାଙ୍କ କଥା ଭାବିବାକୁ ପଡ଼ୁଛି, ଆଉ ମାନେ ଖାଇବାକୁ ବି ଇଚ୍ଛା ହେଉନି ତାଙ୍କ କଥା ସବୁ। ମହାରଥୀଙ୍କ ଗାଡ଼ି ଫାର୍ମ ହାଉସ୍ରେ ପ୍ରବେଶ କରିବା ମାତ୍ରେ ହିଁ ସମସ୍ତେ ଛୁଟି ଆସନ୍ତି ତାଙ୍କ ପାଖକୁ, ଆଉ ସେମାନଙ୍କୁ ବି ସେ କୋଳେଇ ନେଇଥାନ୍ତି ବିନା ଦ୍ୱିଧାରେ। କିନ୍ତୁ ଆଜି ଏମାନଙ୍କ ଆଖିରେ ବି ଚାଲି ଆସୁଛି ଲୁହ, ଯିଏ ଆସୁଛି ତାକୁ ବଡ଼ ପାଟିରେ ସତେ ଯେମିତି ବାବୁ କହନ୍ତି ବୋଲି ବ୍ରୁସ୍କୁ ପଚାରୁଛି ବ୍ରାଉନି। ସେପଟେ ହଂସ ବତକ କ୍ରୀଡ଼ା ନକରି ଅପେକ୍ଷା କରିଛନ୍ତି ତାଙ୍କ ବାବୁଙ୍କୁ। ଭଲ ମନ୍ଦରେ ପିଲା ଶାନ୍ତି ଶୃଙ୍ଖଳାରେ ସମସ୍ତେ ରୁହ, କାହା ସହିତ କେହି ଝଗଡ଼ା କରୁନି, ଯାହା ଅସୁବିଧା ସୁବିଧା ହେଇଛି ଆମେ ତୁମର ପୂରଣ କରିବି, ମୁଁ କିଛି ଭୟ କରିବା ଦରକାର ନାହିଁ, ମୁଁ ଅଛି ସେ ପର୍ଯ୍ୟନ୍ତ କିଛି ତୁମର ଅସୁବିଧା ହେବନି, ତୁମେ ଭାଇ ଭାଇ ହେଇ ଚଳ। ଏ ହେଉଛି ପ୍ରଦୀପ ମହାରଥୀଙ୍କ ଦରବାର, ଏଠାରେ ବସି ଲୋକମାନଙ୍କ ସୁଖ ଦୁଃଖ ବୁଝନ୍ତି ସେ। ଆଜି କିନ୍ତୁ ଖାଲି ପଡ଼ିଛି ଚେୟାର, ଦେଖନ୍ତୁ ବାବୁ ବସିବେ ବୋଲି ଚେୟାରକୁ କେମିତି ଝାଡ଼ି ଦେଉଛନ୍ତି, ମନକୁ ଯେତେ ବୁଝାଇଲେ ବି ମନ ବୁଝୁନି। ଆଖିର ଲୁହ ମନର କୋହକୁ ଛାତିରେ ଧରି ରଖିବା କଷ୍ଟକର ହୋଇପଡ଼ିଛି। ଏ ଗଛପତ୍ର କାନ୍ଦୁଛି, ଏ ମାଟି କାନ୍ଦୁଛି, ଏ ଗାଈଗୋରୁ କାନ୍ଦୁଛନ୍ତି, କୁକୁର କାନ୍ଦୁଛନ୍ତି, ସବୁକିଛି ଏଠି କାନ୍ଦୁଛି। ଲୋକମାନେ ବି ଏଠିକାର ଯେଉଁ ଲେବରଠୁ ଆରମ୍ଭ କରିକି ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତେ କାନ୍ଦୁଛନ୍ତି, ସାରା ସଂସାର ତାଙ୍କ ପାଇଁ କାଟୁଛି, ଏ ମାଟି ବି କାନ୍ଦୁଛି ଆଜ୍ଞା, ଦେଖନ୍ତୁ ଆପଣ ନିଜେ ଦେଖିଥିବେ, ଗାଈ ବି ଅନୁଭବ କରିଥିବେ, ଗାଈ ବି ହେଉଛି, ଗାଈଙ୍କ ଆଖିରୁ ଲୁହ ବି ବୋହୁଛି, କାଲିଠାରୁ କୁକୁର ବି କାଲିଠୁ ଖାଇନାହାନ୍ତି, ସେମାନେ ହେଉଛି ତାଙ୍କ ଆଖିରୁ ବି ଲୁହ ବୋହୁଛି, ହଂସ ବତକ ସମସ୍ତେ ନିସ୍ତବ୍ଧ ହୋଇଯାଇଛନ୍ତି, ଗଛପତ୍ର ସହ ସବୁ ନିସ୍ତବ୍ଧ ହୋଇଯାଇଛି ଏଠି ଆଜ୍ଞା। ଏଠାରେ କାମ କରି ନିଜ ପରିବାର ପୋଷୁଥିବା ଲୋକେ ନିଜ ଆପଣାର ମଣିଷକୁ ହରାଇ କିଭଳି ବଞ୍ଚିବେ ତାକୁ ନେଇ ଏବେ ପଡ଼ିଛନ୍ତି ଚିନ୍ତାରେ। ପଶୁ ହେଲେ ବି ଏମାନେ ବୁଝିସାରିଛନ୍ତି ସେମାନଙ୍କର ପ୍ରିୟର ମଣିଷ ପ୍ରଦୀପ ମହାରଥୀ ଆଉ ଫେରିବେ ନାହିଁ ଅଫେରନ୍ତା ରାଇଜରୁ, ଆଉ କିଏ ସେମାନଙ୍କୁ ଖାଇବାକୁ ଦେବ ସେମାନଙ୍କର ସୁଖ ଦୁଃଖ ବୁଝିବ, ଏମାନଙ୍କର ଆଖିରୁ ଆଶ୍ରୁ ହିଁ ବୟାନ କରୁଛି କେତେ ନିଜର ଥିଲେ ସେଇ ଦରଦୀ ମଣିଷ। ଝୁରୁଛି ହୁଙ୍କେଇପୁରରୁ ଝୁରୁଛନ୍ତି ହୀରାମତୀ ମାଣିକ, ପୁରୀ ଜିଲ୍ଲା ହୁଙ୍କେଇପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।